ତିର୍ତୋଲ ରେ ନିର୍ବାଚନ ତାତି ପ୍ରଚାର ମୈଦାନ ରେ ବିଜେଡି ବିଜେପି ଓ କଂଗ୍ରେସ ରଘୁନାଥପୁର ରେ ବିଜେପିର ବାଇକ ରାଲି ରାଜକିଶୋର ବେହେରାଙ୍କ ଶୋଭାଯାତ୍ରା ମୋଦି ସରକାରଙ୍କ ଜନକଲ୍ୟାଣ ଯୋଜନାକୁ ନେଇ ଲୋକଙ୍କ ପାଖରେ ପହଞ୍ଚିଛନ୍ତି ଆଶା ରଖିଛନ୍ତି କେନ୍ଦ୍ରରେ ଦଳର ସଫଳତା ଆଧାରରେ ତିର୍ତୋଲରେ ବି ମିଳିବ ଲୋକଙ୍କ ସମର୍ଥନ ନିଶ୍ଚିତ ଭାବରେ ଆମେ ଏ ନିର୍ବାଚନ ମଣ୍ଡଳୀ ତିର୍ତୋଲ ଆସନ ଭାରତୀୟ ଜନତା ପାର୍ଟି ଜିତିବ ଏବଂ ଆମେ ଖୁବ୍ ଶୀଘ୍ର ତାର ନେତୃତ୍ୱ ନେଉଛୁ ସେପଟେ କଂଗ୍ରେସ ସହ ହାତ ମିଳାଇଛି ସିପିଆଇଏମ୍ ବିରିଡି ହାଟ ନିକଟରେ ସଭା ପରେ ଦଳ କଂଗ୍ରେସକୁ ସମର୍ଥନ ଦେବ ବୋଲି କହିଛି କଂଗ୍ରେସ ପ୍ରାର୍ଥୀ ହିମାଂଶୁ ଶେଖରଙ୍କ ପାଇଁ ପ୍ରଚାର କରିବ ସିପିଆଇଏମ୍ ପ୍ରଥମେ ସିପିଆଇଏମ୍ ର ସମସ୍ତ ମିତ୍ରମଣ୍ଡଳୀ ବହୁତ ବହୁତ ଧନ୍ୟବାଦ ଦେବି ସେମାନେ ଆମକୁ ସମର୍ଥନ ଦେଇଛନ୍ତି ଏବଂ ଏଥିପାଇଁ ମୁଁ ତାଙ୍କ ମିତ୍ରମଣ୍ଡଳୀ ପାଖରେ ଚିରଋଣୀ ହୋଇ ରହିବି ସିପିଆଇଏମ୍ର ଗୋଟେ ଜିନିଷ ବହୁତ ମୋତେ ଇନ୍ସପାୟରିଂ ଲାଗେ ବହୁତ ପ୍ରଭାବିତ କରେ ଯେ ସେମାନେ ଚାଷୀମାନଙ୍କ ହକ୍ ପାଇଁ ଲଢ଼ନ୍ତି ଶାସକ ବିଜେଡି ବି ପ୍ରଚାର ମୈଦାନରେ ଜୋର ଲଗାଉଛି ଦଳ ଆଶା ରଖିଛି ପୁଣି ଶଙ୍ଖକୁ ବାଛିବେ ତିର୍ତୋଲବାସୀ ବିକାଶର ସ୍ରୋତକୁ ଆଣିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଯେଉଁ ପ୍ରଚେଷ୍ଟା ଯେଉଁ ଉଦ୍ୟମ ଏବଂ ବିଶେଷ କରି ମହାନଦୀ ଉପରେ ଦୁଇଟି ସେତୁ କରିବା ପାଇଁ ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି ତେଣୁ ମୋର ଗଭୀର ବିଶ୍ୱାସ ତିର୍ତୋଲର ଜନସାଧାରଣ ତାଙ୍କର ଗୁରୁତ୍ୱପୂର୍ଣ୍ଣ ମତାଧିକାର ଶଙ୍ଖ ଚିହ୍ନରେ ଦେବେ ସେ ଭୋଟ ଖଣ୍ଡିକ ଯିବ ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ପାଖକୁ ନଭେମ୍ବର ତିନିରେ ଭୋଟିଂ ଦଶରେ ବାହାରିବ ଫଳାଫଳ ସ୍ପଷ୍ଟ ହେବ କାହାକୁ ମିଳୁଛି ଜନତାଙ୍କ ସମର୍ଥନ ଜଗତସିଂହପୁର ମାନସ କାନୁଙ୍କ ଓ ସୁଶାନ୍ତ ସାହୁଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍